ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଦେଖ ପ୍ରସ୍ତୁତ କରୁଛି ଗୋଟେ ଆଇଟମ୍, ପକୁଡ଼ି ପ୍ରସ୍ତୁତ କରୁଛି। ସେଥିରେ ହେଉଛି ମୁଁ ମାନେ ବନ୍ଧାକୋବିରେ ଲୋକମାନେ ସବୁ କରନ୍ତି, ମୁଁ କିନ୍ତୁ କରିଛି ପାଳଙ୍ଗ ଶାଗ, ଆଳୁ, ପିଆଜ ଆଉ କଦଳୀ ଭଣ୍ଡା, ତାକୁ ପକେଇକି ପକୁଡ଼ି ପ୍ରସ୍ତୁତ କରୁଛି। ସେଥିରେ ଏଡ଼୍ କରିଛି ଅଦା, ରସୁଣ, ତାକୁ ଭଲସେ ଛେଚିକି ତାକୁ ପକେଇଛି। ତା ଦେହରେ ପକେଇଛି କୁଚେଇକି ଆମ୍ବ ଅଦା ବି ପକେଇଛି ଆଉ ଧନିଆ ପତ୍ର ପକେଇଛି। ତା ସାଙ୍ଗରେ ପକେଇଛି ପାହାଡ଼ି ଧନିଆ। ସବୁଠୁ ମାନେ ଟେଷ୍ଟ ପାହାଡ଼ ଧନିଆ ଆଉ ହେଉଛି ଆମ୍ବ ଅଦା, ତା ଦେହରେ କଦଳୀ ଭଣ୍ଡା ଯେଉଁ ପଡ଼ିଛି, ସବୁଠୁ ବଢ଼ିଆ ଲାଗୁଛି ସେଇ ଜିନିଷଟା ପଡ଼ିଛି। ପାହାଡ଼ି ଧନିଆ ପତ୍ର ପକେଇଛି, ତା ଦେହର ଗୋଟା ଜିରା ଆଉ ଲୁଣ, ମାନେ ତା ଆଇଟମ୍କୁ ନେଇକି ଯେତିକି ପକେଇବା ସାମଗ୍ରୀ ପକେଇବା କଥା ସେତିକି ପକେଇଛି। ପକେଇକି ପ୍ରସ୍ତୁତ କରିଛି ପକୁଡ଼ି। ଭାରି ଭଲ ଲାଗୁଛି। ଆପଣ ଥରେ ମାନେ ବି କରିକି ସେଟାକୁ ଖାଆନ୍ତୁ, ଦେଖି ଜାଣିପାରିବେ ଯେ ଟେଷ୍ଟ କେମିତି ଲାଗୁଛି, ଜାଣିଲେ। ଆମେ ସବୁ ଘରେ ସବୁ ମିଶିକି, ଭାଉଜ, ବୋଉ, ମୁଁ, ମୋ ଭଉଣୀ, ମୋ ଭାଇ, ସମସ୍ତେ, ବାପା ହେରିକା ସବୁ ମିଶିକି ସେଦିନ ପକୁଡ଼ି ଖାଇଲୁ। ସମସ୍ତେ କହିଲେ ବି ଭଲ ଲାଗୁଛି। ସେଇଭଳିଆ ପକୁଡ଼ି କରିକି ଆପଣ ଖାଆନ୍ତୁ, ଜାଣିପାରିବେ ସିଏ ମାନେ କେମିତି ଲାଗୁଛି। ସବୁବେଳେ ତ ସମସ୍ତେ ପକୁଡ଼ି କରୁଛନ୍ତି, କିଏ ହେଉଛି ବନ୍ଧାକୋବିରେ, ପିଆଜର ଖାଲି ପକୁଡ଼ି କରୁଛନ୍ତି। ଏଇଭଳିଆ ପ୍ରକାର ପକୁଡ଼ି କରିକି ଖାଆନ୍ତୁ, ଟେଷ୍ଟ ନିହାତି ଜାଣିପାରିବେ। ଟେଷ୍ଟ ମାନେ ସେଇଭଳିଆ କରିକି ଖାଇଲେ ଜାଣିଲେ ତାହେଲେ ମୋତେ ମେସେଜ୍ କରିବେ। ମେସେଜ୍ କରିକି ଜଣାଇବେ କେମିତି ଲାଗିଲା, କ'ଣ କିସ। ତାପରେ ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।